ଦୟାବର୍ତ୍ତନ କାଟି ପରମାତ୍ମାଙ୍କର ସେ ଚରଣକୁ ଆସି ସେ ଭଗବାନଙ୍କର ବିପଦ କଥାକୁ ଶ୍ରବଣ କରିବା ପାଇଁ ତ ଆପଣମାନଙ୍କର ବଡ ଭାଗ୍ୟ ଇଏ ହଉଛି ଆପଣମାନଙ୍କର ବଡ ବଡ ଭାଗ୍ୟ ଆଜି ଆପଣମାନେ ସମସ୍ତେ ସେଇ ପରିକୀର୍ତ୍ତନଙ୍କ ସ୍ୱରୂପରେ ବସି ଶ୍ରୀମଦ ଭାଗବତକୁ ଶ୍ରବଣ କରୁଛନ୍ତି ତ ସିଏ ଯାହା କାହିଁକି ଜନ୍ମାଦାସ୍ୟ ଦତ୍ତ ନୟାଦି ଇତର ଶ୍ରୀମଦ ଭାଗବତରେ କେବଳ ହିଁ କେବଳ ସତ୍ୟର ବାର୍ତ୍ତାକୁ ହିଁ ପ୍ରଦାନ କରାଯାଇଛି ସତ୍ୟ ଅହିଂସା ମାନବ ଧର୍ମ ମରମ ବୁଝି କରମ କର୍ମ ସତ୍ୟକୁ ଛାଡି ଧର୍ମ ନାହିଁ ଆନରେ ମାତି ନଭୁ ମାଇ ନିଃସ୍ୱାର୍ଥ ଭାବେ ସେବା ଆଚର ନଭୁ ନଭୁ ପ୍ରେମ ମନ୍ତ୍ର ଏ ସତ୍ୟ ମନ୍ତ୍ରକୁ ଯିଏ ପାଇଯିବ ଏ ଜୀବନର ସତ୍ୟତାକୁ ଯିଏ ଜାଣିଯିବ ସିଏ ଯାଇ ଭଗବାନଙ୍କୁ ପାଇଯିବ ଏ ଶ୍ରୀମଦ ଭାଗବତ ନା ସତ୍ୟ ରୂପକ ଧର୍ମ କାରଣ ଶ୍ରୀମଦ ଭାଗବତରେ ସାକ୍ଷାତ ଧର୍ମ ଶ୍ରୀମଦ ଭାଗବତ କ'ଣ ନା ସାକ୍ଷାତ ଧର୍ମ ଆମେ ଆଉ ନିଜ ମନରୁ କହିଦେଉଛୁ ନା ନିଜ ମନରୁ କୌଣସି କଥା କହିବାର ନାହିଁ ଯାହା ସବୁ ଶାସ୍ତ୍ରୀୟ କଥା ଶ୍ରୀମଦ ଭାଗବତରେ କୁହାଯାଇ ଅଛନ୍ତି ଭାଗବତ କ'ଣ ନା ଧର୍ମ ସନ୍ତାପିତ ହୁଏ ସେ ଦୁଃଖ ଦୂର ହେଇଯିବ ଏ ଧର୍ମ ରୂପକ ଭାଗବତକୁ ଯିଏ ଶ୍ରବଣ କରେ ଧର୍ମ ରୂପକ ଭାଗବତ ପୁଣି ଅତି ବଡ଼ି ସେ ଜଗନ୍ନାଥ ଦାସ ମଧ୍ୟ କରମ କଲେ ଏ ସଂସ୍କୃତ ପଦଟିକୁ ସେ ବାବା ଅନୁବାଦ କଲେ ଯେ ବାସ୍ତରେ ଭାଗବତ କିମି ଧର୍ମ ନାକପଟ ଧର୍ମ ଶ୍ରବଣ କରିବା ସହିତ କଥା ମଧ୍ୟ କରିପାରନ୍ତି ଯାହାମାନଙ୍କର ନିଷ୍କପଟ ଧର୍ମ ଥାଏ ଆଉ ଏ ଶ୍ରୀମଦ ଭାଗବତକୁ ହିଁ ସାକ୍ଷାତ ଧର୍ମ କୁହାଯାଏ କାରଣ ଏ ଭଗବାନଙ୍କର ମୁଖ ନିଃସୃତ ବାଣୀ ଯାହା ଭଗବାନ ମୁଖରୁ ବାହାରି ଯାଏ ସେ ହେଉଛି ଧର୍ମ ଯାହା ଭଗବାନଙ୍କ ମୁଖରୁ ବାହାରିଛି ଉଦାହରଣ ଦୁଇଟି ଶାସ୍ତ୍ର ଆମେ ଜାଣିଛେ ଭଗବାନଙ୍କ ମୁଖରୁ ବାହାରିଛି ଗୋଟେ ହେଲେ ଶ୍ରୀମଦ ଭାଗବତ ଆଉ ଗୋଟେ ହେଲେ ଶ୍ରୀମଦ ଭଗବତ ଗୀତା ତ ଆମେ ଜାଣିଛେ ଧର୍ମ ପ୍ରଭୁ ଜିତ ପୈତ୍ର ପରମ ଶାସ୍ତ୍ର ଯେ ବୋଲାଇ ଶ୍ରୀମଦ ଭଗବତ ଗୀତା ଭଗବାନଙ୍କ ମୁଖନିଶୃତ ବାଣୀ ସେଥିପାଇଁ ଏହି ଶାସ୍ତ୍ରଟି ମଧ୍ୟ ଧର୍ମ ଆପଣ ତମେ କେମିତି ଧର୍ମ ନା ଶ୍ରୀମଦ ଭଗବତ ଗୀତାର ପ୍ରଥମ ଶବ୍ଦ କ'ଣ ନା ଧର୍ମ କ୍ଷେତ୍ରରେ ଇଉଲି ଗୋଟିଏ ପ୍ରମାଣ ଧର୍ମ ପ୍ରଥମେ ଆରମ୍ଭ ହେଇଛି ଧର୍ମ ଦ୍ୱିତୀୟ ପ୍ରମାଣ ହେଲା ଶ୍ରୀମଦ ଭାଗବତର ପ୍ରଥମ ଶବ୍ଦ କ'ଣ ଭଗବତ ଗୀତାର ପ୍ରଥମ ଶବ୍ଦ କ'ଣ ନା ଧର୍ମ କ୍ଷେତ୍ରରେ କୁରୁକ୍ଷେତ୍ରରେ ସମବେତା ଦୁଷ୍ଟ ଅର୍ଥ ଆରମ୍ଭ ହେଲା କୋଉଠି ନା ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ସେଇ ବିଜୟା ମୂର୍ତ୍ତି ଧ୍ରୁବାଣୀ ତ୍ରିମତି ମମ ଅର୍ଥ ଆରମ୍ଭ ହେଇଛି ଭୋଟ ସରିଛି ଭୋଟ ଅର୍ଥ ଯଦି ଆମେ ହୋଲ ଗୀତାକୁ ଦେଖିବା ତାହେଲେ ଧର୍ମ ମମ ମମ ଧର୍ମ ମୋ ଧର୍ମଟା କ'ଣ ମୋ ଧର୍ମର ମହିମା କ'ଣ ସମ୍ପୂର୍ଣ୍ଣ ଭାବରେ ଭଗବାନ ତାଙ୍କ ନିଜ ମୁହାରେ ତ ଇଏ ସାକ୍ଷାତ ଧର୍ମ ସ୍ୱରୂପ ତ ଧର୍ମ ରକ୍ଷିତେ ହି ରକ୍ଷିତା
ପରା କୁହାଯାଇ ଅଛନ୍ତି ଯେ ଧର୍ମ ରକ୍ଷିତେ ହିଁ ରକ୍ଷିତା। ଯଦି ଧର୍ମକୁ ଆପଣ ରକ୍ଷା କରିବେ ତାହେଲେ ଧର୍ମ ଆପଣଙ୍କୁ ରକ୍ଷା କରିବ। ଯଦି ଆପଣ ଧର୍ମକୁ ରକ୍ଷା କରିବେ ନାହିଁ ତାହେଲେ ଧର୍ମ କଣ ଖାଲି ଠିକା ନେଇଛି ଆପଣଙ୍କୁ ରକ୍ଷା କରିବ। ତାପରେ ଆଜି ହଉଛି ଗୋଟେ ବଡ ଦିନ, ଆଜି ହଉଛି ଆମ ହିନ୍ଦୁ ଧର୍ମର ବା ଆଜି ଆମ ସନାତନ ଧର୍ମର ଏକ ବଡ ଦିନ। ଆଜି ଚୈତ୍ର ଶୁକ୍ଳ ପ୍ରତିପଦା ଏ ତିଥିରେ, ଆଜି ଦିନ ବା ଏ ତିଥିରେ ଆମମାନଙ୍କ ନବବର୍ଷ, ଆମେ ସିନା ଇଂରାଜୀ ନବବର୍ଷକୁ ପାଳନ କରୁଛେ, ହଉ ହେଲା ପାଳନ ହଉ, ତା ସହିତ ଆମେ ଯେହେତୁ ଓଡ଼ିଆ ଆମେ ଓଡ଼ିଆ ପରିଚୟକୁ ଦେବା ସହିତ ଏଇ ନବବର୍ଷକୁ ମଧ୍ୟ ପାଳନ କରିବା ପାଇଁ ପଡିବ। ତେଣୁ ଆମେ ବହୁ ଲୋକଙ୍କୁ ପଚାରୁ ଯେ ଆମ ନବବର୍ଷ କେବେ ହେବେ, ସମସ୍ତେ କହିବେ ଜାନୁଆରୀ 1, କିନ୍ତୁ କେହି କହିବେନି ଚୈତ୍ର ଶୁକ୍ଳ ପ୍ରତିପଦା ଆମ ହିନ୍ଦୁ ଧର୍ମ, କେହି ବି ସେଇ କଥା କହିବେ ନାହିଁ। କାରଣ ଆଜକୁ ପ୍ରାୟ 1,97,00,000 180,118 ବର୍ଷ ପୂର୍ବେ ବ୍ରହ୍ମା ଆଜି ଦିନକୁ ସୃଷ୍ଟି କରିଥିଲେ, ଆଜିର ଦିନକୁ ସୃଷ୍ଟି କରିଥିଲେ। ଆଜି ବ୍ରହ୍ମାଙ୍କ ଦ୍ୱାରା ଆଜି ଏହି ଦିନ ସୃଷ୍ଟି ହେଇଥିଲା। ପୁଣି ଆଜି ଏହି ଦିନରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ରାଜା ବି ସେ କହିଥିଲା। ପୁଣି ଆଜି ଏହି ଦିନରେ ଯୁଧିଷ୍ଠିର ରାଜାଙ୍କର ମଧ୍ୟ ରାଜା ବି ସେ କହିଥିଲା। ପୁଣି ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେ ସଂସ୍ଥାପକ ସେ ହେଉଛନ୍ତି ଡକ୍ଟର କେଶବ ପରିଡ଼ା ମେଡ଼ଗୟା, ସେ ମଧ୍ୟ ଆଜି ଜନ୍ମ ହୋଇଥିଲେ। ଆଜି ଦିନଟି ହେଲେ ଆମ ପାଇଁ ସବୁଠୁ ଶ୍ରେଷ୍ଠ ଦିନ। ଏ ଦିବସରେ ଆମେମାନେ ସମସ୍ତେ ଧର୍ମକୁ ହିଁ ରକ୍ଷା କରିବା, ଧର୍ମ ରକ୍ଷିତେ ହିଁ ରକ୍ଷିତା। ଯଦି ଆପଣ ଧର୍ମକୁ ରକ୍ଷା କରିବେ ତାହେଲେ ଧର୍ମ ଆପଣଙ୍କୁ ରକ୍ଷା କରିବ। ଯଦି ଆପଣ ଧର୍ମକୁ ରକ୍ଷା କରିବେନି, ଧର୍ମ ରକ୍ଷା ଠିକ ଆଣିଛି ଆପଣଙ୍କୁ ରକ୍ଷା କରିବା ପାଇଁ, ଆପଣ ଧର୍ମକୁ ରକ୍ଷା କରିବେ ଧର୍ମ ଠିକ ଆପଣଙ୍କୁ ରକ୍ଷା କରିବ। ଆପଣ ଭଗବାନଙ୍କର କଥାକୁ ଶୁଣିଲେ ଭଗବାନ ଆପଣଙ୍କର କଥା ଶୁଣିବେ। ଭଗବାନ କହିଲେ ଆରେ ମୁଁ ଏତେ ବ୍ୟାନ ଟାଙ୍ଗି ମାଇକ୍ ବୁଲି ପ୍ରଚାର କରି ଇନଭିଟେସନ କାର୍ଡ ଦେଇ ତୁମେ ଆସିବନି, ମୋ କଥା ଶୁଣିବନି, ମୁଁ କଣ ଖାଲି ଠିକାରେ ତୁମ କଥା ଶୁଣିବା ପାଇଁ, ତମେ ଯଦି ମୋ କଥା ଶୁଣ ତାହେଲେ ମୁଁ ତମ କଥା ଶୁଣିବି। ତ ଇଏ ହେଉଛି ଶ୍ରୀମଦ ଭାଗବତର ନିର୍ଦ୍ଦେଶ, ଆଉ ଇଏ ହେଉଛି ଶ୍ରୀମଦ ଭାଗବତର ତତ୍ତ୍ୱ। କାରଣ ଆମେ ପ୍ରଥମରୁ କଥା ହଉଥିଲେ, ଆଲୋଚନା କରୁଥିଲେ ଭାଗବତର ବା ସର୍ବଶାସ୍ତ୍ରର ବକ୍ତା ହେଲେ ଶଙ୍କର ଭଗବାନ, ଶ୍ରୋତା ହେଲେ ବା ପାର୍ବତୀ। କିପରି ନା ଥରେ ଦେବର୍ଷି ନାରଦଙ୍କର କଥା ଆମେ ଗତକାଳି ଶୁଣିଥିଲେ।